ହ୍ୟାଲୋ, ଆଜିର ବିଷୟ ହେଉଛି ତ୍ରିକୋଣମିତି, ଯାହାକି ଇଂଲିଶରେ ଟ୍ରିଗ୍ନୋମେଟ୍ରି କହେ। ତେବେ ତ୍ରିକୋଣମିତି ବିଷୟଟିକୁ ଆମେ ଶିଖିବା ପୂର୍ବରୁ ଯଦି ତ୍ରିକୋଣମିତି ଶବ୍ଦକୁ ଆମେ ଅନୁଧ୍ୟାନ କରିବା, ତେବେ ଆମେ କ'ଣ ଜାଣିପାରିବା? ତ୍ରିକୋଣ ଅର୍ଥ ହେଉଛି ତିନୋଟି କୋଣ। ତେବେ ତୁମେ ଜାଣିଥିବ କି ତ୍ରିଭୁଜର ତିନୋଟି କୋଣ ଥାଏ? ତେବେ ଏହି ତ୍ରିକୋଣମିତି ବିଷୟଟି ହେଉଛି କିଛି ତ୍ରିଭୁଜ ସମ୍ବନ୍ଧୀୟ, ଏବଂ ମିତି ଶବ୍ଦଟାର ଅର୍ଥ ହେଉଛି ମାପ ବା ମେଜରମେଣ୍ଟ। ଏବଂ ଯେହେତୁ ତୁମେ ଜ୍ୟାମିତି ବା ପରିମିତି ବିଷୟରେ ବି ଶୁଣିଥିବ, ତେବେ ଏହି ତ୍ରିକୋଣମିତି ବିଷୟଟି ତ୍ରିଭୁଜ ସମ୍ବନ୍ଧୀୟ କିଛି ମାପ ବିଷୟରେ ବର୍ଣ୍ଣନା କରେ। ତେବେ ତ୍ରିଭୁଜ ବିଷୟରେ ଯଦି ଆମେ ମାପ କହିବା, ଗୋଟେ ତ୍ରିଭୁଜର ଦେଖ, ଏଇ ପ୍ରଥମ ତ୍ରିଭୁଜ ଯାହା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏବଂ ଯଦି ଏହି ତ୍ରିଭୁଜ ବିଷୟରେ ଆମର ଜାଣିବାର ଅଛି କ'ଣ, ଏହାର ତିନୋଟି ବାହୁ ଅଛି, ତେବେ ଏହି ବାହୁର ଦୈର୍ଘ୍ୟ ବିଷୟରେ ଜାଣିବା ଦରକାର, ଏବଂ ଏଥିରେ ତିନୋଟି କୋଣ ଅଛି, ତେବେ ଏହି କୋଣ ଜାଗାର ମାପ ଜାଣିବା ଦରକାର। ଏବଂ ହୁଏତ ଏହି ତ୍ରିକୋଣମିତି ବିଷୟଟି ଏହି ବାହୁର ଦୈର୍ଘ୍ୟ ଆଉ କୋଣ ଭିତରେ ଥିବା ସମ୍ପର୍କକୁ ଅବସ୍ଥାପନ କରିଥାଏ। ତେବେ ଆମେ ତ୍ରିଭୁଜ ଯଦି ଦେଖିବା, ସାଧାରଣତଃ ଆମର ତିନୋଟି ତ୍ରିଭୁଜ ଥାଏ। ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାର ତିନୋଟି କୋଣ ସୂକ୍ଷ୍ମକୋଣ, ମାନେ ଯାହାର ପରିମାଣ 90 ଡିଗ୍ରୀରୁ କମ୍। ଅନ୍ୟଟି ହେଉଛି ସ୍ଥୂଳକୋଣ, ସ୍ଥୂଳକୋଣୀ ତ୍ରିଭୁଜ। ଯଦି ଗୋଟେ ତ୍ରିଭୁଜର ଗୋଟିଏ ବି କୋଣ 90 ଡିଗ୍ରୀରୁ ଅଧିକା ଥାଏ, ତେବେ ଆମେ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହୁ। ଏବଂ ତୃତୀୟଟି ହେଉଛି ସମକୋଣୀ ତ୍ରିଭୁଜ, ଜ୍ୟାମିତିରେ ସମକୋଣୀ ଅର୍ଥ 90 ଡିଗ୍ରୀ। ଯଦି କୌଣସି ଏକ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଥାଏ, ତେବେ ଆକୁ ଆମେ ସମକୋଣୀ ତ୍ରିଭୁଜ କହିଥାଉ। ଆମେ ତ୍ରିକୋଣମିତିରେ କିଛି ଗୋଟେ ସଂଜ୍ଞା ନିରୂପଣ କରିବା ବା ଡେଫିନେସନ୍ ଦେବା। ସେଇ ଡେଫିନେସନ୍ ବା ସଂଜ୍ଞା ଆମେ ଯେତେବେଳେ ନିରୂପଣ କରିବା, ଆମେ ଗୋଟେ ସମକୋଣୀ ତ୍ରିଭୁଜକୁ ନେଇକି ନିରୂପଣ କରିବା, କିନ୍ତୁ ସେ ସବୁ ଉପପାଦ୍ୟ ଏବଂ ସୂତ୍ର ଅନ୍ୟ ତ୍ରିଭୁଜ ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ତେବେ ପ୍ରଥମେ ଦେଖିବା କି ଗୋଟେ ସମକୋଣୀ ତ୍ରିଭୁଜ, ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତାକୁ ମନେକର ନାଁ ଦିଆଯାଉ ଏ ବି ସି, ଏବଂ ଏଇ କୋଣଟି ହେଉଛି 90 ଡିଗ୍ରୀ। ତୁମେ ଦେଖିଛ ଏଇ 90 ଡିଗ୍ରୀ କୋଣଟାକୁ କିଛି ଅଲଗା ଭାବରେ ଦର୍ଶାଯାଇଛି, ଯେଉଁଠିକି ଅନ୍ୟ କୋଣ ଯାକ ଆମକୁ ଏମିତି କିଛି ଗୋଟେ ବକ୍ର ରେଖା ଦ୍ୱାରା ଦର୍ଶାଏ, କିନ୍ତୁ ଯେଉଁଠି 90 ଡିଗ୍ରୀ ଥାଏ ତାକୁ ଆମେ ଏହିପରି ଦର୍ଶାଉ। ତେବେ ଏଇଠି ଆମେ ଲେଖିପାରିବା କୋଣ ବି ହେଉଛି 90 ଡିଗ୍ରୀ, ଏବଂ ଏହା ଗୋଟେ ସମକୋଣୀ ତ୍ରିଭୁଜ। ଏବଂ କୋଣ ବିର ବିପରୀତରେ ବା ଅପୋଜିଟ୍ରେ ଯେଉଁ ବାହୁ ଥାଏ ତାକୁ ଆମେ କର୍ଣ୍ଣ କହୁ ବା ହାଇପୋଟେନିୟସ୍, ଓକେ, ଇଂଲିଶରେ ତାକୁ ହାଇପୋଟେନିୟସ୍। ଏବଂ ତୁମେ ବହିରେ ବହୁତ ସମୟରେ ଦେଖିବ ଯେ କର୍ଣ୍ଣକୁ ସେମାନେ ଏଚ୍ ଦ୍ୱାରା ଦର୍ଶାଇଥାଏ, କାରଣ ଏଚ୍ ଷ୍ଟାଣ୍ଡସ୍ ଫର୍ ହାଇପୋଟେନିୟସ୍। ତେବେ ରହିଲା ବାକି ଦୁଇଟି କୋଣ। ଆମେ ଜାଣିଛେ କି ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ଆଉ ସେଥିରୁ ଯଦି ଗୋଟେ କୋଣ 90 ଡିଗ୍ରୀ ହୋଇସାରିଛି, ତେବେ ଅନ୍ୟ ଦୁଇଟି କୋଣ ହେବେ 90 ଡିଗ୍ରୀ। ତାର୍ଥ କ'ଣ ହେବ? ଏଇ ଏଙ୍ଗେଲ୍ ଏ ଓ ଏଙ୍ଗେଲ୍ ସିର ପରିମାଣ ନିଶ୍ଚିତ ଭାବେ 90 ଡିଗ୍ରୀରୁ କମ୍ ରହିବ, ଯାହାକି ସୂକ୍ଷ୍ମକୋଣ ରହିବ। ଏବଂ ସେହି ଦୁଇଟି କୋଣ ଭିତରୁ ଆମେ ଯେକୌଣସି ଗୋଟିଏକୁ ମନେକର ନାମକରଣ କରିବା ଥିଟା। ଏହି ସିମ୍ବଲଟାକୁ ଥିଟା କୁହାଯାଏ, ଏହା ଗୋଟେ ଗ୍ରୀକ୍ ଲେଟର ଥିଟା। ଯେମିତି ଆମେ ଇଂଲିଶ ଅକ୍ଷର ଏଠି ବ୍ୟବହାର କରୁଛେ ଏ ବି ସିକୁ ଦର୍ଶାଇବା ପାଇଁ, ସାଧାରଣତଃ ଆମେ କୋଣକୁ ଦର୍ଶାଇବା ପାଇଁ ଏହି ଅକ୍ଷରଟି ବା ଥିଟାକୁ ଆମେ ବ୍ୟବହାର କରିଥାଉ। ଏବଂ ଦୁଇଟି କୋଣ ଭିତରୁ ଆମେ ଗୋଟିଏ କୋଣକୁ ଆମେ ଥିଟା କହିଲେ, ତେବେ ଏହି ଥିଟାର ଗୋଟିଏ ପାର୍ଶ୍ୱରେ ଅଛି କର୍ଣ୍ଣ, ଅନ୍ୟ ପାର୍ଶ୍ୱରେ ଯେଉଁ ବାହୁ ଅଛି ତାକୁ ଆମେ ସାଧାରଣତଃ ସଂଲଗ୍ନ ବାହୁ ବା ବେସ୍ କହୁ, ସଂଲଗ୍ନ ବାହୁ ବା ବେସ୍ କହୁ। ଏବଂ ଏହି ଥିଟା କୋଣର ବିପରୀତ ଯେଉଁ ବାହୁ ଅଛି ତାକୁ ଆମେ ସମ୍ମୁଖୀନ, ଥିଟାର ସମ୍ମୁଖୀନ ବାହୁ ବା ପରପେଣ୍ଡିକୁଲାର କହୁ। ତେବେ ବେସ୍କୁ ଆମେ ବି ଦ୍ୱାରା ଦର୍ଶାଉ, ଏବଂ ପରପେଣ୍ଡିକୁଲାରକୁ ପି, ଏବଂ ଯାହା ଆମେ ଅଲରେଡ଼ି କହିସାରିଛେ ହାଇପୋଟେନିସ୍କୁ ଏଚ୍। ତେବେ ଆମର ପ୍ରଥମ କାମ ହେଲା, ଯେତେବେଳେ ଗୋଟେ ଆମେ ସମକୋଣୀ ତ୍ରିଭୁଜ ଦେଖିବା, ସେଇ ସମକୋଣୀ ତ୍ରିଭୁଜର କୌଣସି ଗୋଟେ କୋଣକୁ ଆମେ ଥିଟାରେ ନାମକରଣ କରିବା, ଏବଂ ସେପରି ତା'ର ବାହୁ କେଉଁ ବାହୁ ସମ୍ମୁଖୀନ ବାହୁ ଆଉ କେଉଁ ବାହୁ ସଂଲଗ୍ନ ବାହୁ ତାକୁ ଆମେ ନାମକରଣ କରିବା। ତେବେ ବେଳେବେଳେ ମନରେ ପ୍ରଶ୍ନ ଆସିପାରେ, ଯଦି ଆମେ ପ୍ରଥମେ ଆମେ ଏଠି କୋଣ ସିକୁ ଥିଟା କହିଥିଲେ, ଯଦି ଆମେ କୋଣ ଏକୁ ଯଦି ଥିଟା ନାମକରଣ କରିବା, ତେବେ କ'ଣ ହେବ? ତେବେ କୋଣ ବି ହେଲା ସମକୋଣ, ତାହାର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ସେଥିରେ କିଛି ପରିବର୍ତ୍ତନ ହେବନି। କିନ୍ତୁ
ବର୍ତ୍ତମାନ ଆମେ ଯେହେତୁ କୋଣ ଏକୁ ଥିଟା କହିଛେ, ଏଠି ସଂଲଗ୍ନ ବାହୁ ହେବ ଯେଉଁ କୋଣ, ଯେଉଁ ବାହୁଟି ଥିଟା ସହିତ ଥିଟାକୁ ଟଚ୍ କରୁଛି କିନ୍ତୁ କର୍ଣ୍ଣ ନୁହଁ, ତା ଅର୍ଥ ଏ ବି ହେଉଛି ଏଠି ବେସ୍ ବା ସଂଲଗ୍ନ ବାହୁ, ଏବଂ ଥିଟାର ବିପରୀତ ବାହୁ ବା ସମ୍ମୁଖୀନ ବାହୁ ହେବ ବି ସି, ଯାହାକୁ ଆମେ ପି ଦର୍ଶାଇଲି। ତେବେ କେଉଁ ବାହୁ ସଂଲଗ୍ନ ବାହୁ ଏବଂ କେଉଁ ବାହୁ ସମ୍ମୁଖୀନ ବାହୁ, ସେ ନିର୍ଭର କରିକି ଆମେ କେଉଁ କୋଣକୁ ଥିଟା କହୁଛେ, ଠିକ୍ ଅଛି। ତେବେ ବର୍ତ୍ତମାନ ଦେଖିବା ଆମେ ତ୍ରିକୋଣମିତି ବିଷୟଟି କ'ଣ କରେ, ଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଅନୁପାତ ସହ କୋଣରେ ଥିବା ବିଶେଷ ସମ୍ପର୍କକୁ ବ୍ୟବହାର କରିଥାଏ। ଅନୁପାତ କ'ଣ, ତୁମେ ଜାଣିଛ କି ଯେତେବେଳେ ଦୁଇଟି ଆମେ କିଛି ସଂଖ୍ୟା ନେବା ଏ ଆଉ ବି, ଏ ବିଭକ୍ତ ବିକୁ ଆମେ ତା'ର ଅନୁପାତ କହୁ, ବେଳେବେଳେ ତାକୁ ଆମେ ଗଣିତରେ ଏ ଇଜ୍ ଟୁ ବି ଲେଖୁ। ତେବେ ଏଇ ତ୍ରିକୋଣମିତି ବିଷୟଟି କ'ଣ କରେ, ଏଇ ଗୋଟେ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ, ବାହୁମାନଙ୍କର ଅନୁପାତ ମାନେ ନିଶ୍ଚୟ ଆମେ ଦୈର୍ଘ୍ୟ ବିଷୟରେ ହିଁ କହୁଛେ, ଦୈର୍ଘ୍ୟର ଅନୁପାତ ଏବଂ କୋଣ ସହିତ ଥିବା ସମ୍ପର୍କକୁ ବ୍ୟବହାର କରିଥାଏ। ଚାଲ ଦେଖିବା ସେ କ'ଣ ସେ ସମ୍ପର୍କ। ଏଇଠି ଗଲେ ସମକୋଣୀ ତ୍ରିଭୁଜ, ଯେମିତି ଆମେ ଯେହେତୁ ଏ କୋଣକୁ ଆମେ ଥିଟା କହିଛେ, ଏ କୋଣକୁ ଆମେ ବେସ୍ କହିଲେ ବି, ଯେଉଁଟାକି ସଂଲଗ୍ନ ବାହୁ, ଏ କୋଣକୁ ଆମେ ଏଇ ସରି ଏ ବାହୁକୁ ଆମେ ପି କହିଲେ, ଯାହାକି ସମ୍ମୁଖୀନ, ଏବଂ ଏହା ହେଲା କର୍ଣ୍ଣ। ତେବେ ଏଇ ତିନୋଟି ପି ବି ଆଉ ଏଚ୍କୁ ନେଇକି ଛଅଟି ଅନୁପାତ ସମ୍ଭବ, ଯେମିତି କେମିତି ହେଇପାରେ, ପି ବାଇ ଏଚ୍ ବା ପି ବାଇ ବି, ଏଚ୍ ବାଇ ବି, ଯଦି ଆମେ ଦେଖିବା ତାପରେ ରହିଲା ଆଉ କ'ଣ, ବି ବାଇ ପି, ମେ ବି ଏଚ୍ ବାଇ ପି, ଏଚ୍ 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 ଏସ୍ ଏସ୍, ଆଉ ଗୋଟେ ରହିଲା ବି ବାଇ ଏଚ୍, ରାଇଟ୍। ସୋ ଏମିତି ଛଅଟି ଅନୁପାତ ସମ୍ଭବ। ତେବେ ଆମେ କ'ଣ କରୁ, ପ୍ରଥମେ ଏଇ ପ୍ରତ୍ୟେକ ଅନୁପାତ ଗୋଟେ ନାମକରଣ କରୁ, ଯେମିତିକି ଆରମ୍ଭ କରାଯାଉ ପି ବାଇ ଏଚ୍। ପି ବାଇ ଏଚ୍ ମାନେ ଏଇ ଥିଟାର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ, ଆକୁ ଆମେ କହୁ ସାଇନ୍ ଥିଟା। ସାଇନ୍ ଆକୁ ଉଚ୍ଚାରଣ କରାଯାଏ ସାଇନ୍ କହିକି, ଏବଂ ପ୍ରଥମରୁ କହିସାରିଛି ଏଇ କୋଣକୁ ଆମେ ଥିଟା କହୁ, ତ ସାଇନ୍ ଥିଟା। ତୁମେ ଯଦି ଭାବୁଥିବ କି ଏମିତି କ'ଣ ପାଇଁ କୁହାହେଲା, ବୋଧେ ଆକୁ ଆମେ କିଛି ବି ନାମକରଣ କରିପାରିଥାନ୍ତେ, କିନ୍ତୁ ଯେହେତୁ ଆମେ ଗଣିତରେ ଏଇକୁ ଆକୁ ଗୋଟେ ସାଇନ୍ ଥିଟା ହିସାବରେ ଡିଫାଇନ୍ କରାହେଲା, ତେଣୁ ସମସ୍ତେ ଆକୁ ସାଇନ୍ ଥିଟା ବୋଲି ମାନିଛନ୍ତି। ସେମିତି ପ୍ରତ୍ୟେକ ଅନୁପାତକୁ ଗୋଟେ ଗୋଟେ ନାଁ ଦିଆଗଲା, ଯେମିତିକି ସଂଲଗ୍ନ ବାହୁ ବାଇ କର୍ଣ୍ଣ, ସଂଲଗ୍ନ ବାହୁ ବାଇ କର୍ଣ୍ଣକୁ ଆମେ କସ୍ ଥିଟା କହୁ, ସମ୍ମୁଖୀନ ବାହୁର ଦୈର୍ଘ୍ୟ ଆଉ ସଂଲଗ୍ନ ବାହୁର ଦୈର୍ଘ୍ୟ କ'ଣ, ସମ୍ମୁଖୀନ ବାହୁ ମାନେ ପି ବାଇ ବି ଆମେ ଟ୍ୟାନ୍ ଥିଟା କହୁ। ସେମିତି କଟ୍ ଥିଟା ଯାହା ହେଉଛି ବି ବାଇ ପି, ବି ମାନେ ହେଉଛି ଏଠି ସଂଲଗ୍ନ ବାହୁ, ପି ହେଉଛି ସମ୍ମୁଖୀନ ବାହୁ, ତାକୁ ଆମେ କଟ୍ ଥିଟା। ସେମିତି ଏଚ୍ ବାଇ ବିକୁ ସେକ୍ ଥିଟା, ଆଉ ଏଚ୍ ବାଇ ପିକୁ କସେକ୍ ଥିଟା କହୁ। ତେବେ ଛଅଟି ଅନୁପାତ ସମ୍ଭବ ଥିଲା, ଏବଂ ଏହି ଛଅଟି ଅନୁପାତକୁ ଆମେ ଛଅଟି ନାଁ ଦେଲେ। ଏବଂ ଗୋଟିଏ ଜିନିଷ ଏଠି ମନେ ରଖିବା ଦରକାର କି, ଏଇ ଥିଟାର ପରିମାଣ, ଥିଟା ଏଠି କୋଣକୁ ଦର୍ଶାଉଛି, ଏବଂ ଯଦି ଆମେ ଏଇ ଜାଗାରେ ଆମେ ଥିଟାକୁ ମନେକର ଥିଟା ବଦଳରେ ଆମେ ଯଦି କୋଣମାନଙ୍କର ଆଲଫା କହିଥାନ୍ତେ, ଏହା ଗୋଟେ ଅନ୍ୟ ଏକ ଗ୍ରୀକ୍ ଅକ୍ଷର, ସେ ଜାଗାରେ ଆମେ ତାକୁ କ'ଣ କହିଥାନ୍ତେ, ଯେମିତିକି ବର୍ତ୍ତମାନ ସାଇନ୍ ଆଲଫା, ଜଣେ ଯଦି ପଚାରିବ ଆଚ୍ଛା କୋଣ ଯଦି ଆଲଫା ହୁଏ ତାହେଲେ ସାଇନ୍ ଆଲଫା କେବେ, ସେବେ ଆଲଫାର ଆମେ ଜାଣିଛେ ସାଇନ୍ ହେଉଛି ସମ୍ମୁଖୀନ ବାହୁର ଦୈର୍ଘ୍ୟ ବିଭକ୍ତ କର୍ଣ୍ଣ, ଏଠି ଆଲଫାର ସମ୍ମୁଖୀନ ବାହୁ ହେଉଛି ବି ସି, ତ ସେଇଠି ହେବ ବି ସିର ଦୈର୍ଘ୍ୟ କର୍ଣ୍ଣ ତ ସମାନ ଯେଉଁଟା ହେଉଛି ଏ ସି। ସେମିତି ଅନ୍ୟ ସବୁ ଅନୁପାତ ବି ଆମେ କ୍ୟାଲକୁଲେଟ୍ କରିପାରିବା। ତେବେ ଦେଖିବା ଏହା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଯାହାର ତିନୋଟି ସାଇଡ଼୍ର ଦୈର୍ଘ୍ୟ ହେଉଛି ତିନି ଚାରି ପାଞ୍ଚ। ଯଦି ପ୍ରଥମେ ଯଦି ପଚାରିବା ଆମେ କେମିତି ଜାଣିବା ଏହା ଗୋଟେ ସମକୋଣୀ ତ୍ରିଭୁଜ କି ନୁହଁ, ତେଣୁ ତୁମେ ଡେଫିନେଟଲି ଶୁଣିଥିବ ପାଇଥାଗୋରସ୍ଙ୍କ ନିୟମ, ପାଇଥାଗୋରସ୍ ନିୟମ କ'ଣ କହେ, କର୍ଣ୍ଣର ବର୍ଗ ଇଜ୍ ଇକ୍ୱାଲ୍ସ ଟୁ ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟର ବର୍ଗ ସହିତ ସମଷ୍ଟି ସହିତ ସମାନ। ଯେମିତିକି ଏଠି ଯଦି ମୁଁ ଏ ବି ସି କହିଲି, କର୍ଣ୍ଣ ଏଠି ହେଇଗଲା ଏ ସି, ଏ ସି ସ୍କୋୟାର୍ ଇଜ୍ ଇକ୍ୱାଲ୍ସ ଟୁ ଏ ବି ସ୍କୋୟାର୍ ପ୍ଲସ୍ ବି ସି ସ୍କୋୟାର୍।
ଯଦି ଗୋଟେ ତ୍ରିଭୁଜରେ ଏଇ ସମ୍ପର୍କ ଅଛି ତାହା ଗୋଟେ ସମକୋଣୀ ତ୍ରିଭୁଜ, ତେବେ ଦେଖିବା ଏଠି ତାହା ଠିକ୍ କି ନୁହଁ। ଏ ସି ସ୍କୋୟାର ହେଉଛି ଫାଇଭ୍ର ସ୍କୋୟାର ଯାହାକି ହେଉଛି ପଚିଶ, ସେ ଜାଗାରେ ଏ ବି ସ୍କୋୟାର ହେଉଛି, ଏ ବି ହେଉଛି ତିନି, ତେବେ ତିନିର ସ୍କୋୟାର ବା ବର୍ଗ ହେଉଛି ନଅ, ପୁଣି ଚାରିର ବର୍ଗ ହେଉଛି ବର୍ତ୍ତମାନ ଷୋହଳ। ତେବେ ଆମେ ଦେଖୁଛେ ଯେ ଏ ବି ସ୍କୋୟାର ପ୍ଲସ୍ ବି ସି ସ୍କୋୟାର ଯାହାକି ନଅ ପ୍ଲସ୍ ଷୋହଳ ହେଉଛି ପଚିଶ। ତ ପ୍ରଥମେ ଆମେ ଜାଣିଛେ ଏହା ଗୋଟେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖିବା ଏଇ ତ୍ରିଭୁଜରେ ସାଇନ୍ ଥିଟା, କସ୍ ଥିଟା, କସେକ୍ ଥିଟା ବା ଅନ୍ୟ ସବୁ ଜିନିଷ କେମିତି ଆମେ କ୍ୟାଲକୁଲେଟ୍ କରିପାରିବା। ଯେମିତିକି ସାଇନ୍ ଥିଟା, ସାଇନ୍ ଥିଟା ହେଲା ପି ବାଇ ଏଚ୍। ବର୍ତ୍ତମାନ ଦେଖ ପ୍ରଥମେ ପି ଆମେ ନାମକରଣ କରିବା, ଯଦି ଏହା ଥିଟା ହୁଏ ତେବେ ପି କୋଡ଼ା ହେବ, ସମ୍ମୁଖୀନ ବାହା ହେଉଛି ଏହା ପି, ତେବେ ବେସ୍ ହେବ ବି ଏବଂ ଏଇଟା ହେବ କର୍ଣ୍ଣ ବା ଏଚ୍। ପି ବାଇ ଏଚ୍ କହିଲେ ବର୍ତ୍ତମାନ ତିନି ବିଭକ୍ତ ପାଞ୍ଚ, କସ୍ ଥିଟା ଯଦି ବି ବାଇ ଏଚ୍ ହୁଏ ଏଇଠି ହେବ ଚାରି ବିଭକ୍ତ ପାଞ୍ଚ। ବର୍ତ୍ତମାନ ଯଦି ଟେନ୍ ଥିଟା କହିବା ବର୍ତ୍ତମାନ ଏଠି ହେବ ତିନି ବିଭକ୍ତ ଚାରି, କହିଲେ ଦେଖିବା କଟ୍ ଥିଟା କେତେ ହେବ, କଟ୍ ଥିଟା ଏଠି ହେବ କ'ଣ ବି ବାଇ ପି, ତା ଅର୍ଥ ହେଲା ଚାରି ବିଭକ୍ତ ତିନି। ସେମିତି ସେକ୍ ଥିଟା ହେବ ପାଞ୍ଚ ବିଭକ୍ତ ଚାରି ଏବଂ କସେକ୍ ଥିଟା ହେବ ପାଞ୍ଚ ବିଭକ୍ତ ତିନି। ତେବେ ଠିକ୍ ଗୋଟେ କୋଣର ଥିଟା ଯଦି ଆମେ ନେଉ ସେହି ହିସାବରେ ଆମର ବାହୁର ଦୈର୍ଘ୍ୟର ଅନୁପାତ ଅନୁସାରେ ଆମେ ଏହିସବୁ ଅନୁପାତ ଆମେ କ୍ୟାଲକୁଲେଟ୍ କରିପାରିବା। ସେମିତି ତୁମେ ନିଜେ କ୍ୟାଲକୁଲେଟ୍ କରି ଦେଖ କି ଯଦି ଏଇ ଏହାକୁ ଅନ୍ୟ ଏକ ସମକୋଣୀ ତ୍ରିଭୁଜ, ଯଦି ତା'ର ତିନୋଟି ବାହୁ ପାଞ୍ଚ ପାଞ୍ଚ ଏକକ ମାନେ ସେ ସେଣ୍ଟିମିଟର ହେଉ ମିଟର ହେଉ, ମୁଁ ଏଠି କିଛି ଏକକ ବିଷୟରେ କିଛି କହିନି, କିଛି ବି ହେଇପାରେ ଏକକ, କିଛି କିଛି ଦୈର୍ଘ୍ୟର ଏକକ, ତ ଏଠି ପାଞ୍ଚ ବାର ଆଉ ଯଦି ତେର ମନେକର ସେଣ୍ଟିମିଟର ହୁଏ, ତେବେ ଏଇ ଜାଗାରେ ତୁମେ ଆମେ ଯେଉଁ ଛଅଟି ଅନୁପାତ ବିଷୟରେ ପଢ଼ିଲେ ସେଇ ଛଅଟି ଅନୁପାତ କେତେ ବର୍ତ୍ତମାନ ହିସାବ କରି ଦେଖ। ଟେନ୍ ଥିଟା, କଟ୍ ଥିଟା, ସେକ୍ ଥିଟା ଆଉ କସେକ୍ ଥିଟା, ଠିକ୍ ଅଛି। ପ୍ରଥମେ ଦେଖ କି ଆଉ ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ, ଆମେ ଜାଣିଛେ କେମିତି ଆମେ ଗୋଟେ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କି ନାହିଁ ପରୀକ୍ଷା କରିପାରିବା। ତାହାପରେ ଦେଖ କି ଏସବୁ ଅନୁପାତର ମାନ ବା ଭ୍ୟାଲ୍ୟୁ କେତେ। ତେବେ ଯେତେବେଳେ ଆମେ ଗୋଟେ ତ୍ରିକୋଣମିତିର ଅନୁପାତକୁ ସମକୋଣକୁ ନେଇକି ଆମେ ସଂଜ୍ଞା ନିରୂପଣ କରିଛେ ବା ଡିଫାଇନ୍ କରିଛେ, ବର୍ତ୍ତମାନ ତା ଅନ୍ୟ ତ୍ରିଭୁଜ ପାଇଁ କେମିତି ବ୍ୟବହାର କରିପାରିବା। ଯେମିତିକି ଆମେ କହିଥିଲେ କି ଆମେ ଏଇ ଜିନିଷଟି ଯେକୌଣସି ତ୍ରିଭୁଜ ପାଇଁ ବ୍ୟବହାର କରିବା ଉପଯୋଗୀ ହେବ, ତ କେମିତି କରିବା। ଯେମିତିକି ଦେଖ ଏଠି ହେଉଛି ଗୋଟେ ତ୍ରିଭୁଜ, ଏହା ଗୋଟେ ସମକୋଣୀ ତ୍ରିଭୁଜ ନୁହେଁ, ଏହା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ, ତିନୋଟି ବାହୁର ଦୈର୍ଘ୍ୟ ସମାନ ଅଛି, ଆଉ ତୁମେ ଜାଣିଛ କି ଯେଉଁଠି ତିନୋଟି ବାହୁର ଦୈର୍ଘ୍ୟ ସମାନ ଥାଏ ପ୍ରତ୍ୟେକ କୋଣ ଷାଠିଏ ଡିଗ୍ରୀ ହୁଏ ଏବଂ ଏହାକୁ ଗୋଟେ ସମବାହୁ ତ୍ରିଭୁଜ କୁହାଯାଏ। ତେବେ ଏଇଠି ଆମେ ତ୍ରିକୋଣମିତିକୁ କେମିତି ବ୍ୟବହାର କରିପାରିବା। ତେବେ ଯଦି ଆମେ ଏରୁ ବିସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ଲମ୍ବ ମାନେ ଯାହାକୁ ପରପେଣ୍ଡିକୁଲାର କହନ୍ତି, ଏବଂ ଏଇ କୋଣଟି ନବେ ଡିଗ୍ରୀ ହେବ, ବର୍ତ୍ତମାନ ଏଇ ସମବାହୁ ତ୍ରିଭୁଜଟି ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ ହୋଇଯାଇଛି ଏବଂ ଏଇଠି ଆମେ ପୁଣି ତ୍ରିକୋଣମିତିର ବ୍ୟବହାର କରିପାରିବା। ଯେମିତିକି ବର୍ତ୍ତମାନ ଯଦି ଆମକୁ ପଚାରିବ ଜଣେ ଏଇ ସାଇନ୍ ସିକ୍ସଟି ଡିଗ୍ରୀ କେତେ, ତ ଆମେ କେମିତି ହିସାବ କରିବା। ଏଇଠି ଅବଶ୍ୟ ସବୁ କୋଣ ସିକ୍ସଟି ଡିଗ୍ରୀ ଅଛି, ଯେହେତୁ ମନେକର କୋଣ ବିକୁ ଆମେ ନେବା, ତ ଆମେ ପଚାରିବା କି ସାଇନ୍ ବି କେତେ। ସାଇନ୍ ବି ହିସାବରେ ଦେଖିଲେ ଏଇ ଏଙ୍ଗେଲ ବିର ସମ୍ମୁଖୀନ ବାହୁ ହେଉଛି ଏଡ଼ି, ଏଇଠି ହେଉଛି ଏଡ଼ି ଏବଂ କର୍ଣ୍ଣ ଏଠି ହେଉଛି, ଯଦି ଆମେ ମୁଁ ତ୍ରିଭୁଜକୁ ଏଠି ଆଉ ଥରେ ଅଙ୍କନ କରୁଛି, ଯଦି ଏଇଟା ଏ ବି ଆଉ ଡି ହୁଏ ତେବେ ଏହା ହେଲା ନବେ ଡିଗ୍ରୀ। ଆମେ ଏଇ କୋଣ ବିଷୟରେ କହୁଛେ ଏହା ହେବ କର୍ଣ୍ଣ, କାରଣ ଏହା ସମକୋଣର ସମ୍ମୁଖୀନ ଅଛି। ତେବେ ଏ ଡି ବିଭକ୍ତ ଏ ବି, ତେବେ ଏ ବି ତ ଜାଣିଛେ ଆମେ ଦୁଇ ମିଟର,
ओके तबे एडी केते ना एडी रो दर्घ्य हम जानिया पई आमे पाइथागोरस के नियम व्यवहार कर परबा आमे जानचे ए त्रिभुज रे ए बीडी होबो गोटे मीटर एठी या छ 2 मीटर आमे जानचे एडी रो स्क्वायर होबो एबी रो स्क्वायर माइनस बीडी रो स्क्वायर एबी रो स्क्वायर हला 4 बीडी रो स्क्वायर हला 1 तार्थ एठी हला 3 बा एडी हला रूट 3 तबे बर्तन एडी हला रूट 3 एवं या हला रूट 3 बाय 2 तबे हम कोन देखले जदी बा या गोटे समकोणी त्रिभुज नथिला तबे हम एथरे किछि लंब अंकन करिया प्रथम समकोणी त्रिभुज रे कन्वर्ट कर देले परे तापर हम पुनी सेही त्रिकोणमितीय अनुपात व्यवहार कर पाले तबे आजि शेष करिया पूर्वरु मु तमे मन रखतिबो हम कहले कि त्रिकोणमितीय अनुपात रो किछि गोटे विशेषता अछि तबे हम देखबे कि से विशेषताटा कोन कोन पर स्पेशल बा विशेष आमे देखिवा जदि जे जो छोटी अनुपात बिसरा में पढिले लाइक साइन थीटा कॉस थीटा टैन थीटा कॉट थीटा सेक थीटा कॉसेक थीटा सेवड़े को बाहुर दर्घ्य उपरे निर्भर करंति नै किंतु से केवल तर संपृक्त कोण उपरे निर्भर करंति या हुची त्रिकोणमितीय व्यवहार करिया पछरे सबुठ मूल जंस जदि चा बाहुर दर्घ्य उपरे सबले निर्भर करथांता तबे हम प्रत्येक समकोणी त्रिभुज रो बाहुर दर्घ्य अनुसार आमे से अनुपात से को हिसाब करिया पड़थांता किंतु बर्तन कोन देखले आमे ता करिया दरकार नै जेमदि गोडे उदाहरण निया जाओ एठी तीनोटी त्रिभुज नेली ए तीनोटी त्रिभुज होची समकोणी समद्विबाहु त्रिभुज माने गोटे प्रत्येक त्रिभुज रे गोडे समकोण अछि एवं तार दुईटी बाहु समान जेमदि कि AB = BC DE = EF मन कर एठी मन कर OPQ ना दबा ते OP = PQ तबे जदि आमे ए जगह रे मान्या जो मु tan 45 कैलकुलेट करबी tan 45 माने गोटे कोण 45 डिग्री अछि एवं तुम जानछो समकोणी समद्विबाहु त्रिभुज रे गोटे कोण 90 डिग्री बाकी दुटी कोण 45 डिग्री आबे जदि मु tan 45 डिग्री कैलकुलेट करी मान्य जो मु c को नउछि प्रथम रे तबे tan c होछि जहा कि tan 45 कह हबो c रो सम्मुखिन बाहु माने हला ab विभक्त संलग्न बाहु जोटा हला bc केते हला एठी tan c हला ab बाय bc जा होची 3 विभक्त 3 is equals to 1 और जदि आमे अन्य सब पे कैलकुलेट करबा हिसाब करबा tan 45 केते जेमदि कि माने कर tan ऑफ कोण f हम द्वितीय त्रिभुज रे कहि जदि कोण f विषय रे एठी भी देखियो तमे 4 विभक्त 4 ये हि जीव 1 पुनी जदि तृतीय त्रिभुज देखि tan q एठी जो 5 विभक्त 5 छव 1 तार्थ कोन तमे देखिलो जदि बा तीनोटी अलग अलग समकोणी समद्विबाहु त्रिभुज किंतु प्रत्येक केस रे हम जे तळ गोटे अनुपात हिसाब करले ता से बाहुर दर्घ्य उपरे आउ निर्भर न करी केवल से कोण जे तो 50 डिग्री थिला तीनोटी केस रे जे तो कोण 50 डिग्री थिला से अनुपात रो मान समान रहला तबे एडा गोटे पर्टिकुलर केस थिला कोन से को निर्दिष्ट केस थिला बर्तन जदि हम गोटे साधारण केस नबा जेमति कि आ गोटे त्रिभुज इनफैक्ट जे देखियो जते से दीटा त्रिभुज अछि मानि जो गोटे त्रिभुज को आमे बड़ त्रिभुज त्रिभुज ए बी सी कहि परियो अन्यटी होछि टिके डी ई सी कहि परबा आ तुम जे देखिबो एथरे कोण सी होछि गोटे साधारण कोण बा कॉमन एंगल सो डीटी द वैल्यू होछि थीटा जदि आमे देखिबा प्रथम त्रिभुज रे माने कर त्रिभुज एबीसी रे साइन थीटा केते ना सेठी हबो एबी विभक्त एसी एबी विभक्त एसी जो द्वितीय त्रिभुज रे हम जदि साइन थीटा देखिबा तबे जो द्वितीय त्रिभुज सेमती या हबो और सम्मुखिन एवं या हबो डीसी हबो तार कर्ण सेठी हबो डीई बाय डीसी तबे प्रथम आम देखि लागिवो जे जेमदि दुईटी त्रिभुज रे कोण साइन थीटा समान माने कोण थीटा समान थाइक बि हुए त तारो अनुपात किछ अलगा हमगो देखा जाउछ किंतु आमे जदि त्रिभुज रो सदृशता को जीवा जेहेतु ए दुईटा होची सदृश त्रिभुज आमे अन्य एक संपर्क जानछे
AB by DE is equals to AC by DC. आउ आमे जदि आकु व्यवहार करिवा जेमिति कि AC जदि आमे आकु लिखि परिवा AB by AC is equals to DE by DC. तम देखियो जदि AB by AC हो छि प्रथम त्रिभुजर sin थीटा वैल्यू जहां आमे देखले कि द्वितीय त्रिभुजर sin थीटा वैल्यू सहित समान तार्थ आमे प्रथमे एठी देखतिले कि किछु निर्दिष्ट उदाहरण ही देखतिले कि tan 45 समान रहला किंतु आमे एही प्रूफ सहित जानी पाले कि आमे जे कोन से त्रिभुज नेले भी जदि दुइटे समकोणी त्रिभुज नबा आउ तेथरे जदि किछु कोण जदि समान अछि तेबे से अनुपात बाहुमानकर अनुपात जहां आमे sin थीटा cos थीटा बा अन्य जहां ना देले से सबले समान रहो या होची त्रिकोणमितीय अनुपातर गोटे विशेषता जो कि आमे बारंबार विभिन्न जगह व्यवहार करता Thank you.